ଏସ୍‌ପିଜିସି ଯୋଗୁଁ ରାଜ୍ୟରେ ଦେଖାଦେଇପାରି ବଡ଼ ବିଦ୍ୟୁତ୍ ସଙ୍କଟ। ଅଧାରୁ ଅଧିକ ଦିନ କାମ କରୁନି ୟୁନିଟ୍ ଏକ ଏବଂ ୟୁନିଟ୍ ଦୁଇ। ସ୍ଥାନୀୟ ନିର୍ଦ୍ଦେଶକ ନଥିବାରୁ ମନ ଇଚ୍ଛା ଚାଲିଛି କାମ। ଟାଣ ଖରାରେ ବି ବିଦ୍ୟୁତ୍ କାଟ ଯୋଗୁଁ କଲ୍ପଲ୍ ଜନତା। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ କାମ ବିଦ୍ୟୁତ୍ ଉତ୍ପାଦନ କରିବା, ବିଦ୍ୟୁତ୍ ବିତରଣ ପାଇଁ ଗ୍ରିଡ୍କୋକୁ ଦେବା। ହେଲେ ରାଜ୍ୟର ଏହି ସଂସ୍ଥା ବିଦ୍ୟୁତ୍ ଆବଶ୍ୟକ ହେଉଥିବା ବର୍ଷର ସବୁଠୁ ପିକ୍ ସମୟରେ କିପରି କାମ କରୁଛି ତାହାର ପୋଲ୍ ଖୋଲିଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ୱେବସାଇଟ୍ ତଥ୍ୟ କହୁଛି 31 ମାର୍ଚ୍ଚ, 6 ଏପ୍ରିଲ୍ ଏବଂ 8 ଏପ୍ରିଲ୍ରେ 420 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରୁଥିବା ଷ୍ଟାପ୍ ୱାନ୍ର 1 ଏବଂ 2 ନମ୍ବର ୟୁନିଟ୍ ବନ୍ଦ ହୋଇ ପଡ଼ି ରହିଛି। ମାସର ଅଧାରୁ ଅଧିକ ଦିନ 1 ନମ୍ବର ଏବଂ 2 ନମ୍ବର ୟୁନିଟ୍ ବନ୍ଦ ହେଉଥିବାରୁ ଚାହିଦା ଅନୁସାରେ ବିଦ୍ୟୁତ୍ ଉତ୍ପାଦନ ହୋଇପାରୁନାହିଁ। କେବଳ ଯେ ଓପିଜିସି ନୁହେଁ, ବୁର୍ଲା, ଚିପିଲିମା ଏବଂ ବାଲିମେଳାର ବି ଏକାଧିକ ୟୁନିଟ୍ ଏବେ ବନ୍ଦ। ମୁଁ ତ ଦେଖିବା ହେଉଛି ତାଙ୍କର 4ଟା ୟୁନିଟ୍ ଯେଉଁ ଅଛି 4ଟା ଯାକ ଚାଲିପାରୁନି। ଇଏ କଥା କହିଲା ପରେ ଭାଜୁ 1-2 ବନ୍ଦ ପଡ଼ିଥିଲା, ଚଲେଇଲେ 2-1 ରଖିଲେ ଏବଂ 2-3 ଦିନ ହେଲା 1 ବି ଚଲେଇଛନ୍ତି। 2019ରେ ଓପିଜିସିର 660 ଲେଖାଏଁ ମେଗାୱାଟ୍ ଉତ୍ପାଦନ କ୍ଷମତା ଥିବା 3 ଏବଂ 4 ୟୁନିଟ୍ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ୟୁନିଟ୍ରୁ ନିର୍ଗତ ଆସ୍ ପାଇଁ 582 କୋଟି ଟଙ୍କା ବ୍ୟୟରେ ତେଲିଆଠାରେ ଆସ୍ ପଣ୍ଡ ନିର୍ମାଣ କରାଗଲା। ହେଲେ ଅକ୍ଷମ ଭାବରେ ଏହା ପଡ଼ି ରହିବା ଫଳରେ ଅନ୍ୟ ଆସ୍ ପଣ୍ଡ ଉପରେ ଚାପ ସୃଷ୍ଟି ହୋଇ ବନ୍ଧ ଭାଙ୍ଗିଲା। ସେବେଳେ ଦୀର୍ଘ ବର୍ଷ ହେବ ଓପିଜିସିର ଫାଇନାନ୍ସ ଡାଇରେକ୍ଟର ପଦ ଖାଲି ପଡ଼ିଥିବା ବେଳେ ସ୍ଥାୟୀ ଏମ୍ଡି ମଧ୍ୟ ନାହାନ୍ତି, ଯାହା ମିସ୍ ମ୍ୟାନେଜମେଣ୍ଟର ଏକ ମୁଖ୍ୟ କାରଣ ବୋଲି କହିଛନ୍ତି ବିଦ୍ୟୁତ୍ ସମୀକ୍ଷକ। ତାର ଯେଉଁ ପରିଚାଳନା ବିଶୃଙ୍ଖଳା, ତ ଆପଣ ଦେଖନ୍ତୁ ତାଙ୍କର ଡାଇରେକ୍ଟ ଯେଉଁ ତାଙ୍କର ଯେଉଁ ଅପରେସନ୍ ଡାଇରେକ୍ଟର କେବଳ ଜଣେ ଡାଇରେକ୍ଟର ଚଲାଉଥିଲେ ଆଜି ଯାଏଁ ଓପିଜିସିକି, ଏ ଯେଉଁ ଇଞ୍ଜିନିୟର ମାନସ ରାଉତ। ମାନସ ରାଉତ ଯେତେବେଳେ ଭ୍ୟାକେଟ୍ କଲେ ଅଫିସ୍, ତାଙ୍କର ଯେଉଁ 3 ଇୟର୍ସ ଟର୍ମ ସରିଲା, 11-4 ସରିଗଲା, ହଁ, ତାପରେ ସିଏ ପୋଷ୍ଟ ଭ୍ୟାକେଣ୍ଟ ହୋଇଗଲା। ମାନସ ରାଉତ ଇନଚାର୍ଜ ଥିଲେ ମ୍ୟାନେଜିଂ ଡାଇରେକ୍ଟର ଓପିଜିସି, ତା ମାନେ 11 ତାରିଖରୁ ଚାଲିଲା ଯେ ତାଙ୍କର କୌଣସି ଡାଇରେକ୍ଟର ତାଙ୍କର ନାହାନ୍ତି। ସେପଟେ ପ୍ରବଳ ଖରାରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ମୋହନାର, ଯେଉଁଠି ବିଦ୍ୟୁତ୍ କାଟ ଯୋଗୁଁ ଲୋକମାନେ ଟାଟା ପାୱାର ଯନ୍ତ୍ରୀଙ୍କ ସହ କର୍ମଚାରୀଙ୍କୁ ଘେରିବା ସହ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ। ସେହିପରି ଟିଟିଲାଗଡ଼, ଛରିଗାଁ, ଜସିପୁର ଏବଂ ରାଇରଙ୍ଗପୁରରେ ବି ବିଦ୍ୟୁତ୍ କାଟ ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ କଲବଲ କରୁଛି। କରେଣ୍ଟ ଏଠି ସବୁବେଳେ ସମସ୍ୟା, କରେଣ୍ଟର କିଛି ବି ଗ୍ୟାରେଣ୍ଟି ନାହିଁ। କେତେବେଳେ କରେଣ୍ଟ ଆସୁଛି, କିଛି ଗ୍ୟାରେଣ୍ଟି ନାହିଁ, ଆସିଲେ ବି 10-15 ମିନିଟ୍ ରହୁଛି, ଆହୁରି ପୁଣି ଘଣ୍ଟା ଘଣ୍ଟା କାଟି ଦେଉଛନ୍ତି। ଏବେ ସକାଳଠୁ ନାହିଁ, ପାଣି ନାହିଁ ପିଇବାକୁ, ପିଲା ଛୁଆ ସମସ୍ତେ ଏଠି ଗଛ ଛାଇଁରେ ବସୁଛୁ। ବିଦ୍ୟୁତ୍ ବିଭାଗ ବାଲା ଟାଟା କମ୍ପାନୀର ଯେଉଁ ବିଦ୍ୟୁତ୍ ବିଭାଗ ଅଛି, ସିଏ କେତେବେଳେ କେତେବେଳେ ଘଣ୍ଟେ ଘଣ୍ଟେ ଲାଇନ୍ କାଟି ଦେଉଛନ୍ତି, କେତେବେଳେ ଘୋଷଣା କରି କାଟୁଛନ୍ତି, କେତେବେଳେ ଅଘୋଷିତ ଭାବରେ ମଧ୍ୟ ବିଜୁଳି କାଟ କରୁଛନ୍ତି। ଏବଂ ଏଇ ଅବସ୍ଥାରେ ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଲାଇଟ୍ କଟ୍ ଆଜ୍ଞା, ଲାଇଟ୍ କଟ୍ ବି ମଝି ମଝି ପାୱାର ଯେତେବେଳେ ଦିନ ବେଳେ ହେଉଛି, ରାତି ବି ହୋଇଗଲା ପରେ ବହୁତ ଅସୁବିଧା ହୋଇଯାଉଛି। ପାୱାର କଟ୍ ହେଲା ପରେ କାଁ କରିକି ପାୱାର କଟ୍ ଲାଇଟ୍ ଥିଲା ଯା ଘର ମାନଙ୍କ ଟିକେ ରହିଯାଉଛେ, ଫ୍ୟାନ୍ ତ କାମ ନେଇ ଦେବାର, କେନ୍ କୁଲର୍ଟିଏ ଚଲାଲେ ରହିଯାଉଛେ, ନାଇଁ ହେଲେ ତ ବହୁତ ଖରାର ହଇରାଣ ହୋଇଯାଉଛୁ ଆମେ। ଏବେ ପ୍ରଶ୍ନ, ଓପିଜିସି ମିସ୍ ମ୍ୟାନେଜମେଣ୍ଟ ପାଇଁ ଦାୟୀ କିଏ? କ୍ଷମତା ଥାଇ ପିକ୍ ସମୟରେ କାହିଁକି ଉତ୍ପାଦନ କରାଯାଉନି ପର୍ଯ୍ୟାପ୍ତ ବିଦ୍ୟୁତ୍? କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବି କାହିଁକି ହେଉନି ଆସ୍ର ସଦୁପଯୋଗ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।